ପୂଜାରେ ଭୁବନେଶ୍ୱରରେ ବୁଲିବା ପାଇଁ ପୁଲିସ ଜାରି କଲା ଗୁପ୍ତ ମାନଚିତ୍ର। ନମସ୍କାର। ଯେଉଁମାନେ ଦୁର୍ଗା ପୂଜାରେ ଗାଡ଼ି ଧରି ରାଜଧାନୀ ବୁଲିବାର ଦୁଃସାହସ କରିବାକୁ ଯୋଜନା କରୁଛନ୍ତି ସେମାନଙ୍କ ପାଇଁ ଆସିଛି ଦିବ୍ୟ ଖବର। ଆମର ମହାଜ୍ଞାନୀ କମିଶନରେଟ୍ ପୁଲିସ ଏକ ଏମିତି ଚମତ୍କାରୀ ଟ୍ରାଫିକ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଯାହା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣଙ୍କୁ ଏକ ନୂଆ ରୋମାଞ୍ଚକର ଯାତ୍ରାରେ ନେଇଯିବ। ଆଚ୍ଛା, ଗୁପ୍ତ ମାନଚିତ୍ର କିଛି ବିଶେଷତା ଶୁଣନ୍ତୁ। ୱାନ୍ ୱେ ରୋଡ, ଏହା ଏକ ମଜାଦାର ଭୁଲଭୁଲେୟା ଖେଳ ଭଳି। ଆପଣ ଗୋଟେ ରାସ୍ତାରେ ଯାଇପାରିବେ କିନ୍ତୁ ଫେରିବା ବାଟ ସ୍ୱୟଂ ଗୁଗୁଲ ମ୍ୟାପକୁ ବି ଜଣାନଥିବ। ପାର୍କିଂ ବ୍ୟବସ୍ଥା, ପାର୍କିଂ ପାଇଁ କିଛି ଅଦୃଶ୍ୟ ସ୍ଥାନ ଚିହ୍ନଟ କରାଯାଇଛି। ଏହି ପାର୍କିଂ ସ୍ଥଳ ଗୁଡ଼ିକ ଏତେ ସୁବିଧାଜନକ ଯେ ଆପଣ ସେଠାରେ ଗାଡ଼ି ପାର୍କ କରି ପେଣ୍ଡାଲ ପର୍ଯ୍ୟନ୍ତ ଚାଲି ଚାଲି ଯିବା ଭିତରେ ଆପଣଙ୍କର ଅଧା କ୍ୟାଲୋରି ବର୍ନ ହେଇଯିବ। ଏହାକୁ କହନ୍ତି ଫିଟନେସ୍ ସହ ପୂଜା। ଟ୍ରାଫିକ୍ ଜାମ୍, ଚିନ୍ତା କରନ୍ତୁନି, ପୋଲିସ ଏମିତି ବ୍ୟବସ୍ଥା କରିଛି ଯେ ଟ୍ରାଫିକ୍ ଜାମ୍ ଆପଣଙ୍କ ନିଜ ପରିବାର ସହ ଗାଡ଼ି ଭିତରେ କ୍ୱାଲିଟି ଟାଇମ୍ ବିତାର ସୁବର୍ଣ୍ଣ ସୁଯୋଗ ଦେବ। ଆପଣ ଚାହିଁଲେ ଶହୀଦନଗର ଛକରେ ଅଟକି ଥିବା ବେଳେ ଗୋଟେ ପୁରା ୱେବ୍ ସିରିଜ୍ ଦେଖି ସରେଇ ପାରିବେ। ଆପଣଙ୍କ ଅନୁରୋଧ, ପେଣ୍ଡାଲ ବୁଲିଯିବା ବେଳେ ଗାଡ଼ିରେ ପେଟ୍ରୋଲ ସହିତ ଧୈର୍ଯ୍ୟ, ପାଣି ବୋତଲ, ରାତିର ଖାଇବା ପିଇବା ମଧ୍ୟ ପ୍ୟାକ୍ କରି ନେବେ, କାରଣ ଆପଣ ପରବର୍ତ୍ତୀ ଛକରେ କେତେବେଳେ ପହଞ୍ଚିବେ ତାହା ଆମକୁ ଜଣା ନାହିଁ।